ମନ୍ଦିର କାମ ହେଲେ ପାଣି ଯୋଜନା ଦେଖିଲେ ତ ମନ୍ଦିର କାମ ହବ। ଗୋଟେ କାମ କରେ ତୁ ନା ଟିକେ ସଫାସଫି କରିକି ପାଣି ହଉଛି ନା ନାଇଁ ଟିକେ ଦେଖେକି। ପ୍ରତିଷ୍ଠା କାମ କରିବାକୁ ପଡିବ। ପ୍ରତିଷ୍ଠା କାମ ପଇସା ଠିଆ ହବ ମୋ ସାମକୁ ଦେଇଦେବି। ପ୍ରତିଷ୍ଠା କିଏ କଣ କରୁଛି? ଆମର ବଡ଼ କାମ କରେ। मंगलम पुंडरीकाक्ष मंगलम माधव। तेरा खली तेरा खली रे तेरा जोगा पानी थुआना।